କିଛି କାହାଣୀ କେବଳ କାହାଣୀ ନୁହେଁ, ଏଗୁଡ଼ିକ ଅତି ସତ୍ୟର ଖଣ୍ଡ ଯେ ସେଗୁଡ଼ିକୁ ଜାଣିଲେ ତୁମର ଆତ୍ମା ଥରି ଉଠିବ। ଏହା ବିହାରର ଭୈରବପୁର ନାମକ ଏକ ଛୋଟ ଗାଁର କାହାଣୀ, ଯେଉଁଠାରେ ପ୍ରତ୍ୟେକ ଅମାବାସ୍ୟା ରାତିରେ ଜଣେ ଯକ୍ଷିଣୀ ବିନାଶର ତାଣ୍ଡବ କରେ। ଅର୍ଜୁନ 5 ବର୍ଷ ପରେ ସହରରୁ ଫେରିଲା, କିନ୍ତୁ ଗାଁ ଟିକେ ବଦଳି ଯାଇଥିବା ପରି ମନେ ହେଉଥିଲା। ଜେଜେମା, ସମସ୍ତେ ଏତେ ଡରି ଡରି କ'ଣ ପାଇଁ ରହୁଛନ୍ତି? ଆଗରୁ ତ ମୁଁ କେବେ ଏମିତି ଦେଖିନି। ପଚାରିନାରେ ନାତି, ପ୍ରତି ଅମାବାସ୍ୟା ରାତିରେ ଏକ ଯକ୍ଷିଣୀ ବାହାରେ। ମନ୍ଦିର ପାଖକୁ କେହି ଯାଆନ୍ତି ନାହିଁ। ଅର୍ଜୁନ ତାର ଜେଜେମାଙ୍କ କଥା ବିଶ୍ୱାସ କଲା ନାହିଁ। ସେ ଭାବିଲା ଏହା ସବୁ ଅନ୍ଧବିଶ୍ୱାସ, ମିଛ କାହାଣୀ ସବୁ। ଏବଂ ସେହି ରାତିରେ ଅର୍ଜୁନ ବାହାରି ପଡ଼ିଲା ମନ୍ଦିରକୁ। ସେଠାରେ କେହି ଅଛନ୍ତି କି? ତୁମେ ଆସିଛ ମୋତେ ନେବା ପାଇଁ? ସେହି ସ୍ତ୍ରୀ ଜଣକ ସାଧାରଣ ସ୍ତ୍ରୀ ନଥିଲା, ସେ ଥିଲା ଜଣେ ଯକ୍ଷିଣୀ, ଜଣେ ବ୍ରାହ୍ମଣ ମହିଳା, ଯାହାକୁ ବହୁତ ବର୍ଷ ପୂର୍ବେ ଗାଁ ଲୋକେ ରାଣୀ ବୋଲି କହି ଜିଅନ୍ତା ଜାଳି ଦେଇଥିଲେ। ଏବେ ସେ ପ୍ରତି ଅମାବାସ୍ୟାରେ ଜଣେ ଯୁବକର ଆତ୍ମା ହରଣ କରୁଛି। ମୁଁ ପ୍ରେମ ଚାହୁଁଛି, ମୁଁ ଜୀବନ ଚାହୁଁଛି, ଆଉ ଏଥର ତୁମେ। ନା ନା, ଏସବୁ କେବେ ସତ ହୋଇପାରିବ ନାହିଁ। ଏସବୁ ଏକ ଭ୍ରମ, ମିଛ ସବୁ। ତ ମୁଁ ଏବେ ତୁମର ଭ୍ରମ ଭାବୁଛି। ଜେଜେମାଙ୍କୁ ଆଭାସ ହେଲା କି ଅର୍ଜୁନ ସଂକଟରେ ପଡ଼ିଛି। ସେ ଜଣେ ପୁରୁଣ ଶ୍ମଶାନ ତାନ୍ତ୍ରିକଙ୍କ ପୁସ୍ତକରୁ ଏକ ସୁରକ୍ଷା ମନ୍ତ୍ର ବାହାର କରି ମନ୍ଦିର ଆଡ଼କୁ ଦୌଡ଼ିଗଲେ। ଓମ୍ ନମୋ କାଳିକାୟ, ଆତ୍ମାକୁ ବନ୍ଧନରୁ ମୁକ୍ତ କର। ଓମ୍ ନମୋ କାଳିକାୟ, ଆତ୍ମାକୁ ବନ୍ଧନରୁ ମୁକ୍ତ କର। ଯିବି ନାହିଁ, କଦାପି ନୁହେଁ। ଯେ ପର୍ଯ୍ୟନ୍ତ ଅନ୍ୟ କେହି ମୋ ସ୍ଥାନ ନ ନିଅନ୍ତି, ମୁଁ ଫେରି ଯିବି ନାହିଁ। ଅର୍ଜୁନ ତ ବଞ୍ଚିଗଲା, କିନ୍ତୁ ମନ୍ଦିର ଏବେ ବି ସେଠାରେ ଅଛି। କୁହାଯାଏ ଯେ ଯକ୍ଷିଣୀ ପୁଣି ଫେରି ଆସିବ ପରବର୍ତ୍ତୀ ଅମାବାସ୍ୟାରେ ତାର ପରବର୍ତ୍ତୀ ଶିକାର ପାଇଁ।